ଶୀତଦିନେ ଯେତେବେଳେ ଉତ୍ତରାଖଣ୍ଡର ହିମାଳୟରେ ସବୁକିଛି ବରଫରେ ଜମିଯାଏ, ସେତେବେଳେ ମଧ୍ୟ ଭଗବାନ ବିଷ୍ଣୁଙ୍କ ଏହି ମନ୍ଦିରରେ ଏକ ନିଆଁ ଲଗାତାର ଜଳୁଥାଏ। ଏହି ନିଆଁ ଏକ ଦିନ କିମ୍ବା 100 ବର୍ଷର ନୁହେଁ, ବରଂ 3 ଯୁଗର ତ୍ରେତୟା, ଦ୍ୱାପର ଓ କଳି ଯୁଗରୁ ଜଳୁଛି। ଶେଷରେ ଏହି ଅଖଣ୍ଡ ଧ୍ୱନିର ରହସ୍ୟ କ'ଣ, ଚାଲନ୍ତୁ ଜାଣିବା। ଏହି କାହାଣୀ ମାତା ସତୀଙ୍କ ବଳିଦାନରୁ ଆରମ୍ଭ ହୁଏ, ଯେତେବେଳେ ସେ ନିଜ ପିତା ଦକ୍ଷ ପ୍ରଜାପତିଙ୍କ ଯଜ୍ଞକୁଣ୍ଡରେ ନିଜ ପ୍ରାଣତ୍ୟାଗ କରିଦେଇଥିଲେ। କିନ୍ତୁ ଶିବଙ୍କ ପ୍ରତି ତାଙ୍କର ପ୍ରେମ ଅମର ଥିଲା। ସେ ଶିବଙ୍କୁ ପାଇବା ପାଇଁ ପର୍ବତରାଜ ହିମାଳୟଙ୍କ ଘରେ କନ୍ୟା ପାର୍ବତୀ ରୂପରେ ଜନ୍ମ ନେଇଥିଲେ। ପିଲାଦିନରୁ ହିଁ ସେ ଶିବଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଘୋର ତପସ୍ୟା କରିଥିଲେ, ଯେଉଁଥିରେ ପ୍ରସନ୍ନ ହୋଇ ଶିବ ତାଙ୍କୁ ସ୍ୱୀକାର କରିଥିଲେ। ବିବାହ ପାଇଁ ଉତ୍ତରାଖଣ୍ଡର ଏହି ଭଗବାନ ବିଷ୍ଣୁଙ୍କ ଧାମ ତ୍ରିଯୋଗୀ ନାରାୟଣୀଙ୍କୁ ବଛା ଯାଇଥିଲା। ଏହି ବିବାହରେ ସାକ୍ଷାତ ଭଗବାନ ବିଷ୍ଣୁ ମାତା ପାର୍ବତୀଙ୍କ ଭାଇ ହୋଇ କନ୍ୟାଦାନର ଦାୟିତ୍ୱ ନିଭାଇଥିଲେ ଏବଂ ସ୍ୱୟଂ ସୃଷ୍ଟି ରଚୟିତା ବ୍ରହ୍ମା ଏହି ବିବାହରେ ପୁରୋହିତ ବା ପଣ୍ଡିତ ହୋଇଥିଲେ।